ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ପୂର୍ବ ପାର୍ଟରେ ଯେଉଁ ଗପ ଅଧାରେ ଥିଲା, ଚାଲନ୍ତୁ ସେଇଠୁ ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ, ସେମିତି ଭଲରେ ଥାଆନ୍ତୁ, ମୋ ଷ୍ଟୋରି ଶୁଣନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁହଁ ପୋଛିବା ବେଳେ ଦେଖିଲେ ଦାଢ଼ି ହାତକୁ ଲାଗୁନି। ଏ କ'ଣ ବା, ବାବୁଙ୍କର ଦାଢ଼ି କୁଆଡ଼େ ଗଲା? ଦିଥର ହାତ ବୁଲାଇ ଦେଖିଲେ, ତଥାପି ଦାଢ଼ି ହାତକୁ ଲାଗିଲା ନାହିଁ। ସେ ଭାରି ସନ୍ଦେହ କଲେ। କବାଟକୁ ଭଲକରି ମେଲାଇ ଦେଖିଲେ, ଆଉ କମ୍ବଳଟା କାଢ଼ି ଫିଙ୍ଗେଇ ଦେଲେ। ଜୋରସରେ ରାଗିଯାଇ ପଛକୁ ବୁଲାଇ ପାଟିକରି କହିଲେ, ଆରେ ଡଙ୍କୁଣିଆ, ଅଳପେଇଷା, ବଦମାସିଆ, କିରେ ମକରା, ଏଠି କାହିଁ ପଡ଼ିଛୁ? ମକରା ଆଉ କ'ଣ କହିବ? ଚୁପ୍ଚାପ୍ ଗୋଟେ କାନ୍ଥକୁ ଆଉଜିକି ଠିଆ ହେଲା। ସାଆନ୍ତାଣୀ ବହୁତ ସମୟ ପାଟିକରି ଥକି ପଡ଼ିଲେଣି। ତାପରେ ମନରେ ଗୋଟିଏ ବିଚାର କଲେ। ଅସଲ କଥାଟି ଜାଣିବାକୁ ପଡ଼ିବ। ମକରାକୁ ଧୀରେ ଧୀରେ କଅଁଳରେ କହିଲେ, ଆରେ ମକରା, ତୁ କହୁଥିଲୁ ବା ମାମୁଁ ଘର ଯିବୁ ବୋଲି? ତାହେଲେ କାଲି ଯିବୁ। ଏଇ ନେ 4 ଟଙ୍କା, ବାଟରେ କ'ଣ ଖର୍ଚ୍ଚ କରିବୁ। କାଲି ତୋତେ ଗୋଟେ ପଞ୍ଜାବୀ ସାର୍ଟ ଦେବି, ତୁ ତାକୁ ପିନ୍ଧିବୁ। କିନ୍ତୁ ଏବେ ପାଟି କରନି, ତୁ ଯା, ଚୁପ୍ଚାପ୍ ରୋଷେଇ ଘରେ ଗୋଟେ କଣରେ ବସିବୁ। ମକରା ଭାବିଲା, ସାଆନ୍ତାଣୀ ତ ମୋତେ ଗାଳି ଦେଇଥାନ୍ତେ, ଏବେ କ'ଣ ସାଙ୍ଗେ ସାଙ୍ଗେ 4 ଟଙ୍କା ଆଉ ପଞ୍ଜାବୀ ସାର୍ଟ ଦେଲେଣି। ମକରା ଭାରି ଖୁସି ହେଲା। ସାଆନ୍ତାଣୀ ଟଙ୍କାକୁ ନେଇ ଅଣ୍ଟାରେ ଖୋସିଲା। ଆଉ ସବୁ ଅଣ୍ଟାରେ ଯେତେ ପଇସା ଖୋସିଥିଲା, ସବୁ ଅଣ୍ଟାରୁ କାଢ଼ି ଦୁଇଥର ତିନିଥର ଗଣିଲା। ଦେଖିଲା 8 ଟଙ୍କା ହେଲା। ତାକୁ ସବୁ ନେଇ ଅଣ୍ଟାରେ ଖୋସିଲା। ସେଇଠୁ ରୋଷେଇ ଘର କୋଣକୁ ଯାଇ ଚୁପ୍ଚାପ୍ ବସିଲା। ଘର ଭିତରେ ମକରା ଜାଗାରେ ସାଆନ୍ତାଣୀ ଯାଇକି ଶୋଇପଡ଼ିଲେ। ରାତି ପାହିଲା ପୂର୍ବରୁ ବାବୁ ଲୁଚି ଲୁଚି ଆସି ଘର ଦୁଆର ମୁହଁରେ ଆସି ପହଞ୍ଚିଗଲେ, ପୁରା ନିଶାରେ। ଚାଲିଲା ବେଳେ ଗୋଡ଼ ଖାଲି ଏପଟ ସେପଟ ହେଉଛି, ପାଟି ବି ଖନି ମାରି ଯାଉଛି। ଜୋସ୍ରେ କବାଟକୁ ମେଲେଇ ଦେଲେ। ମକରା ତାର ଶୋଇଛି। ବାବୁ ଭାରି ଖୁସି ହୋଇ ନାଚି ନାଚି ଗୀତ ଆରମ୍ଭ କଲେ। ଶୁଣିବ ଗୀତ? ବାବା କି ମଜାଦାର, ମଦ ଗଞ୍ଜେଇ ଗୁଣ ଯିଏ ଜାଣେ ତା ସିଏ ବି ମଜାଦାର। ଉଫ୍, କି ଗୀତ! ଉଠ ଭାଇ ମକରୁ, ସାବାସ ବାବା ମକରୁ, ମେରି ଦୋସ୍ତ ମକରମ, ଶୁଣ ମକରୁ, ଉଠ ଉଠ, ଏଥର କେଉଁ ଶଳା ଶାଳୀକି ଡରେବା? ମକରା, ଆଜି ଯେଉଁ ମଜା ହେଇଛି, କ'ଣ ତତେ କହିବି। ସାଙ୍ଗମାନେ, ଆଜି ଗପ ଏତିକିରେ ରହିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ମୋ ଚ୍ୟାନେଲ ଯୋଡ଼ି ହେଇକି ଅଛନ୍ତି, ଲାଇକ୍ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।